ହ୍ୟାଲୋ, ହାଇ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ଚତୁର୍ଥ ପାଳି, ଯୋଉଟା କି ଆମର ଲାଷ୍ଟ ପାଳି। ତ ଜଲ୍ଦି ଜଲ୍ଦି ସକାଳୁ ସବୁ କାମ ସରିଲା ପରେ ଏଇଠି ଗେଲି ମାମାକୁ ଅଳତା ଲଗେଇଥିଲି। ଗେଲି ମାମାକୁ ଅଳତା ଲଗେଇଲା ପରେ ସେ ଏମିତିଆ କାଳିମା ହେଇଯାଆନ୍ତି। ତାପରେ ମୁଁ ଏଇଠି ଗେଲି ମାମାକୁ ଅଳତା ଲଗେଇ ସାରିଲା ପରେ ମାଆଙ୍କୁ ଏଇଠି ଲଗେଇ ଦେଇଥିଲି ଅଳତା। ତାପରେ ମୁଁ ନିଜେ ମଧ୍ୟ ଲଗେଇ ହେଇଯାଇଥିଲି ଅଳତା। ତାପରେ ମୁଁ ଯାଇଥିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କଲା ବେଳକୁ ମୋ ଗେଲି ମାମା ଏଇଠି ଟିକେ ମତେ ଗେଲ କରିବା ପାଇଁ ଆସିଥିଲେ। ଏଇଟା ହେଉଛି ମୋ ଗେଲି ମାମାର ସବୁଦିନର। ମୁଁ ରୋଷେଇ କରୁଥାଏ କି ପୂଜା କରୁଥାଏ କି କିଛି ବି କାମ କରୁଥାଏ, କିଛି କିଛି ମିନିଟ୍ ଆସିକି ସିଏ ମତେ ଗେଲ। ତାପରେ ମୁଁ ଏଇଠି ଛେନା କଦଳୀ ଭୋଗ କରି ଠାକୁରଙ୍କ ପୂଜା କରିନେଇଥିଲି। ମୁଁ ଠାକୁର ପୂଜା କଲା ଭିତରେ ମା ଏଇଠି ପିଠା ଗଢ଼ି ନେଇଥିଲେ। ତାପରେ ମୋ ମାଆକୁ ମଧ୍ୟ ଟିକେ ହେଲ୍ପ କରିଦେଇଥିଲି ପିଠା ଗଢ଼ିବାରେ। ତାପରେ ଆମେ ଦି ଜଣ ଯାଇଥିଲୁ ଦାଣ୍ଡକୁ ପୂଜା କରିବା ପାଇଁ। ତାପରେ ମୁଁ ଏଇଠି ଗଙ୍ଗା ପାଣି ଛିଞ୍ଚି, କୋଠି ବନେଇ, ଚିତା ପକେଇ ନେଇଥିଲି। ତାପରେ ଆମେ ପୂଜା ଷ୍ଟାର୍ଟ କରିଥିଲୁ ମାଙ୍କର। ଆଜି ଯେହେତୁ ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ସେଥିପାଇଁ ଗେଟେଇ ଅଟକାଳି ପିଠା ଆଉ ସିଝା ମଣ୍ଡା ମଧ୍ୟ ହେଇଥିଲା। ଆଉ ମାଙ୍କର ଅତି ପ୍ରିୟ ଛେନା କଦଳୀ ଆଉ ସବୁ ଫଳମୂଳ ମିଶେଇ ଗୋଟେ ପଣା ହେଇଥିଲା, ଯୋଉଟା କି ମାଙ୍କର ଅତି ପ୍ରିୟ। ମାଙ୍କର ଅତି ପ୍ରିୟ ପଣା ଦେଇ ସାରିଲା ପରେ ଧୂପ ଦୀପ ବୁଲି ମାଙ୍କର ପୂଜା କରିନେଇଥିଲୁ। ମା ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତାପରେ ମୁଁ ଏଇଠି ବହି ପଢି ନେଇଥିଲି। ତାପରେ ମାଙ୍କର ଆଶୀର୍ବାଦ ନେଇ ନେଇଥିଲୁ। ତାପରେ ଏଠି ଆମର ମୁଁ ପୂଜା ସାରିଲା ପରେ ଏଇଠି ଭୋଗ ରେଡ଼ି କରି ନେଇଥିଲି। ମା ବାପାଙ୍କୁ ଭୋଗ ନେଇ ଦେଇଥିଲି। ତାପରେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ନେଇଥିଲି। ମା ମଙ୍ଗଳା। ଜୟ ମା ମଙ୍ଗଳା, ଜୟ ମା ବାଟ ମଙ୍ଗଳା। ଜୟ। ସମସ୍ତଙ୍କୁ ଭୋଗ ଦେଇ ସାରିଲା ପରେ ମୁଁ ମଧ୍ୟ ଆଣି ଆସିଥିଲି। ଆଉ ଏଇ ଭୋଗ ହେଉଛି ମୋର ସବୁଠୁ ଅତି ପ୍ରିୟ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। Thank you.